ଫଟୋରେ ନୁହେଁ, ଏଣିକି ଥ୍ରୀଡିରେ ଦେଖିବାକୁ ମିଳିବ ଲିଙ୍ଗରାଜ ମନ୍ଦିର। ଥ୍ରୀ ଡି ଭର୍ସନରେ ମନ୍ଦିରର ଫଟୋ ଏବଂ ଭିଡ଼ିଓ ମୋବାଇଲରେ ବି ଦେଖିହେବ। ଏଣେ ଆରମ୍ଭ ହୋଇଛି ପ୍ରକ୍ରିୟା। ଇତିହାସକୁ ଅବିକଳ ଭାବରେ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିବାକୁ ପ୍ରୟାସ ଆରମ୍ଭ କରିଛି ଏଏସ୍ଆଇ ଏବଂ ଭୁବନେଶ୍ୱର ନାଇଜର। ଲିଙ୍ଗରାଜ ସହିତ ରାଜାରାଣୀ ମନ୍ଦିରର ବି ଥ୍ରୀ ଡି ଏବଂ ଲେଜର ସ୍କାନିଂ କରାଯିବ। ଇତିହାସକୁ ଥ୍ରୀ ଡି ଟଚ୍। ଓଡ଼ିଶାର ପୁରାତନ ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିରକୁ ଏଣିକି ଥ୍ରୀ ଡିରେ ଦେଖି ହେବ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମନ୍ଦିରର ଆୟତନ, ଆକାର, ଏହାର ପରିସୀମାକୁ ନିଜ ମୋବାଇଲରେ ଦେଖି ହେବ। ଖାଲି ଫଟୋ ନୁହେଁ, ଥ୍ରୀ ଡି ଭର୍ସନରେ ଏସବୁକୁ ପାଇପାରିବେ ଲୋକେ। ଫଳରେ ଦୂରରେ ଥାଇ ବି ଏହାକୁ ଆପଣ ବେଶ ନିକଟରୁ ଅନୁଭବ କରିପାରିବେ। ଭୁବନେଶ୍ୱର ନାଇଜର ଓ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଏସ୍ଆଇ ପକ୍ଷରୁ ସର୍ଭେ ଆରମ୍ଭ କରାଯାଇଛି। ଏହି ଦୁଇ ମନ୍ଦିରର ବିଭିନ୍ନ ଆଙ୍ଗେଲରୁ ଫଟୋ ଉଠାଯାଉଛି। ଏହାପରେ ଡ୍ରୋନ୍ ଦ୍ୱାରା ଭିଡ଼ିଓ ନିଆଯିବ। ତେଣୁ ଏନେଇ ସ୍ୱତନ୍ତ୍ର ଭାବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନୁମତି ବି ଦିଆଯାଇଛି। ଯେଉଁ ମନ୍ୟୁମେଣ୍ଟଟା ଅଛି ତାକୁ ବେସିକାଲି ଡିଜିଟାଲି କନଜର୍ଭ, ତାର ଡେଟା ଷ୍ଟୋର୍ କରିବା। ତେଣୁ ତାର ଏଇ ଯେଉଁ ଥ୍ରୀ ଡି ମଡ଼େଲ ହଉ ୟା ପିକ୍ଚର ହଉ, ତା ଦେହରୁ ଆମେ ବେସିକାଲି ତାକୁ ପ୍ରିଜର୍ଭେସନ୍ ଓ କନଜର୍ଭେସନ୍ ପାଇଁ ସମସ୍ତେ ଦେଖିପାରିବେ, ସେ ଆକ୍ସେସିବିଲିଟି ଦେବାକୁ ପଡ଼ିବ। ତେଣୁ ଫୋନ୍ରେ ଦେଖିପାରିବେ, ତେଣୁ ଯିଏ ବି ପିଲା ଯେଉଁ ବି ଓଡ଼ିଶାର ଯେଉଁ ସ୍କୁଲ କି ବାହାରେ ହେଲେ ଦେ କ୍ୟାନ୍ ଜଷ୍ଟ ଲୁକ୍ ଆଟ୍ ଦେୟାର ଫୋନ୍, ଆଉ ସେଇଠି ଏମିତି ବୁଲେଇ ବୁଲେଇ ଦେଖିପାରିବେ ରାଜାରାଣୀ କେତେ ବଡ଼, କେତେ ଇଏ, ତା ଭିତରଟା କେମିତି। ଏକାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା ଏହି ଦୁଇ ମନ୍ଦିରରେ ଖୋଦିତ ହୋଇ ରହିଛି ପୁରାତନ ଯୁଗର ଅଦ୍ଭୁତ କଳାକୃତି, ଯାହା ବିରଳ ଓ ଅବିସ୍ମରଣୀୟ। ସମୟ ସହ ଏବେ ଏସବୁ ନଷ୍ଟ ହେବାକୁ ଲାଗିଛି। ଏହାର ସଂରକ୍ଷଣ ଦିଗରେ ବି ଏହି ସର୍ଭେ ବେଶ ଫଳପ୍ରଦ, କାରଣ ଥ୍ରୀ ଡି ସହ ଲେଜର ସ୍କାନିଂ ବି କରାଯିବ ଏହି ଦୁଇ ମନ୍ଦିରର। ଫଳରେ ଏଥିରେ ଥିବା ବିଭିନ୍ନ ଫାଟ ଓ ଦୁର୍ବଳ ଅଂଶକୁ ଚିହ୍ନଟ କରାଯାଇ ମରାମତି କରାଯିବ। ଭବିଷ୍ୟତରେ ଯଦି କିଛି ସମସ୍ୟା ହୁଏ ତେବେ ଏହି ସର୍ଭେ ବେଶ ଗୁରୁତ୍ୱ ଭୂମିକା ଗ୍ରହଣ କରିବ ବୋଲି ଏଏସ୍ଆଇ କହିଛି। ଆଜି କେମିତି ଥିଲା, ସପୋଜ୍ ଆଜିଠୁ 50 ବର୍ଷ ପରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତାର, ଆମେ ଏଇ ମଡ଼େଲଟା ଖୋଲିକି ଗୋଟେ ଜାଗାରେ ଆମକୁ ସବୁ ମିଳିଯିବ କି କେମିତି କେମିତି ଥିଲା, ଆମକୁ କେମିତି କେମିତି ୱାପସ ତାର ପ୍ରିଜର୍ଭେସନ୍ କରିବାର ଅଛି, କନଜର୍ଭେସନ୍ କରିବାର ଅଛି। ଡିସେମ୍ବରରେ ସର୍ଭେ କାର୍ଯ୍ୟ ସରିବା ପରେ ଆସନ୍ତା ବର୍ଷ ସୁଦ୍ଧା ଥ୍ରୀ ଡିରେ ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର ଦେଖିବାକୁ ମିଳିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଅଧିକ ଥିଲେ ଦିଅନ୍ତୁ, ଆବଶ୍ୟକ ଥିଲେ ନିଅନ୍ତୁ, ଏଭଳି କିଛି ନାରା ସହିତ ଗଞ୍ଜାମ ହିଞ୍ଜିଳିରେ ଆରମ୍ଭ ହୋଇଛି ପୋଷାକ ଅଭିଯାନ, ଯେଉଁଥିରେ ଲୋକେ ନିଜ ପୁରୁଣା କପଡ଼ା ଦାନ କରୁଛନ୍ତି ଆଉ ଏହାକୁ ସଂଗ୍ରହ କରି ନୂଆ ରୂପ ଦିଆଯାଇ ମାଗଣାରେ ବଣ୍ଟା ଯାଉଛି। କପଡ଼ା ଆବଶ୍ୟକ